ଓଡ଼ିଶାକୁ ମାଡ଼ି ଆସୁଛି ଘଡ଼ଘଡ଼ି ସହିତ ବର୍ଷା ଆଉ ଏକ ଲଘୁଚାପ ସକ୍ରିୟ ହେବ ମୌସୁମୀ ଜାଣନ୍ତୁ କେଉଁ କେଉଁ ଜିଲ୍ଲାକୁ ରହିଛି ସତର୍କ ସୂଚନା ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ତେବେ ଦୀର୍ଘ ଦିନର ବିରତି ପରେ ପୁଣି ଥରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବାକୁ ଯାଉଛି ଆସନ୍ତା 7 ତାରିଖ ଆଡ଼କୁ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏହା ପ୍ରଭାବରେ ରାଜ୍ୟର କିଛି ଦିନ ବର୍ଷା ଲାଗି ରହିବା ସହ ମୌସୁମୀ ମଧ୍ୟ ସକ୍ରିୟ ହୋଇଯିବ ଏଥିଯୋଗୁଁ ସେପ୍ଟେମ୍ବରରେ ରାଜ୍ୟରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଆଇଏମ୍ଡି କହିଛି ଯେ 10 ଦିନ ହେଲା ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଲାଗି ରହିଥିଲା ଦିନରେ ପ୍ରଚଣ୍ଡ ଖରା ହେବା ସହ ଅଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅନୁଭୂତ ହୋଇଥିଲା କିନ୍ତୁ 7 ତାରିଖ ପରେ ପୁଣି ଥରେ ମୌସୁମୀ ସକ୍ରିୟ ହେବା ସହ ବର୍ଷା ଲାଗି ରହିବ ଆଞ୍ଚଳିକ ପାଣିପାଗ କେନ୍ଦ୍ରର କହିବା ଅନୁଯାୟୀ ଗୁରୁବାର ଦିନ ମଧ୍ୟ ମାଲକାନଗିରି କୋରାପୁଟ ନବରଙ୍ଗପୁର ନୂଆପଡ଼ା କଳାହାଣ୍ଡି ସୁନ୍ଦରଗଡ଼ ଦେଓଗଡ଼ କେଉଁଝର ମୟୂରଭଞ୍ଜ ବଲାଙ୍ଗୀର ବରଗଡ଼ ସମ୍ବଲପୁର ଝାରସୁଗୁଡ଼ା ଓ ସୋନପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି ମୌସୁମୀ ଜନିତ ନିମ୍ନ ଚାପରେଖା ବର୍ତ୍ତମାନ ସମୁଦ୍ର ପତନଠାରୁ ଅମୃତସର ରୋହତକ ବରେଲି ବାରଣାସୀ ପାଟଣା ବାଲୁରଘାଟ ହୋଇ ପୂର୍ବ ଆଡ଼କୁ ନାଗାଲାଣ୍ଡ ଦେଇ ଉତ୍ତର ବାଂଲାଦେଶ ଓ ଆସାମ ଯାଏ ଲମ୍ବିଛି ରାଜ୍ୟରେ ମୌସୁମୀ ଦୁର୍ବଳ ଥିବାରୁ ଦିନରେ ପ୍ରବଳ ଖରା ହେବା ସହ ଗରମ ଅନୁଭୂତ ହେଉଛି ଆସନ୍ତା 2 ଦିନ ରାଜ୍ୟରେ କିଛି କିଛି ସ୍ଥାନରେ ତାପମାତ୍ରା ବୃଦ୍ଧି ହୋଇପାରେ କିନ୍ତୁ ଏହାସହ ଅପରାହ୍ନ ଆରକୁ ମଧ୍ୟ ବର୍ଷା ହୋଇପାରେ ତେବେ ଆଜି ସୁନ୍ଦରଗଡ଼ ଦେଓଗଡ଼ କେଉଁଝର ମୟୂରଭଞ୍ଜ ଝାରସୁଗୁଡ଼ା ସମ୍ବଲପୁର ଅନୁଗୁଳ ବୌଦ୍ଧ କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ 3 ତାରିଖ ଦିନ ମଧ୍ୟ ମାଲକାନଗିରି କୋରାପୁଟ ରାୟଗଡ଼ା ନବରଙ୍ଗପୁର ଗଜପତି ଗଞ୍ଜାମ କନ୍ଧମାଳ ବୌଦ୍ଧ କଳାହାଣ୍ଡି ବଲାଙ୍ଗୀର ସୋନପୁର ଅନୁଗୁଳ ଢେଙ୍କାନାଳ କେଉଁଝର ମୟୂରଭଞ୍ଜ ଓ ନୟାଗଡ଼ ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି 4 ତାରିଖରୁ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବ ଆସନ୍ତାକାଲି ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ଦିନର ତାପମାତ୍ରା 35 ଡିଗ୍ରୀ ଉପରେ ରହିବ ଆକାଶ ଆଂଶିକ ମେଘୁଆ ରହିପାରେ ଅପରାହ୍ନ ଆଡ଼କୁ ହାଲୁକା ବର୍ଷାର ବି ସମ୍ଭାବନା ରହିଛି ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିଥିବା ବେଳେ ତାପମାତ୍ରା ବଢ଼ି ବଢ଼ି ଚାଲିଛି ଅପରାହ୍ନ ଆଡ଼କୁ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଥିବାର ଦେଖିବାକୁ ମିଳିଛି ତେବେ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଜୁନ୍ 1ରୁ ସେପ୍ଟେମ୍ବର 1 ଯାଏ ରାଜ୍ୟର ସମୁଦାୟ 991.2 ମିଲିମିଟର ବର୍ଷା ହୋଇଯାଇଛି ସ୍ୱାଭାବିକ ଭାବେ ଏହି ସମୟ ମଧ୍ୟରେ ରାଜ୍ୟରେ 922.3 ମିଲିମିଟର ବର୍ଷା ହୋଇଥାଏ ସେହି ଦୃଷ୍ଟିରୁ ହିସାବ କଲେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7% ଅଧିକ ବର୍ଷା ହୋଇଯାଇଛି କନ୍ଧମାଳ ବୌଦ୍ଧ ଦେଓଗଡ଼ ଢେଙ୍କାନାଳ କୋରାପୁଟ ଓ ରାୟଗଡ଼ ଆଦି 6ଟି ଜିଲ୍ଲାରେ ଅତିରିକ୍ତ ବର୍ଷାକୁ ରେକର୍ଡ କରାଯାଇଛି ରାଜ୍ୟରେ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ବର୍ଷା ସ୍ୱାଭାବିକ ରହିଥିବା କଥା ଜଣାପଡ଼ିଛି ତେବେ ଏ ଥିଲା ସାରା ରାଜ୍ୟ ଓଡ଼ିଶାକୁ ନେଇ ବର୍ତ୍ତମାନର ପାଣିପାଗର ଏକ ବଡ଼ ଅପଡେଟ୍ ମାଡ଼ି ଆସୁଛି ବର୍ଷା ଏବଂ ଘଡ଼ଘଡ଼ି ତେବେ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ ମୁଁ ରହିଲି ନମସ୍କାର